କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ। ଦେଶର ଅର୍ଥନୀତି ସମ୍ପର୍କରେ ମୁଁ ଟିକେ ତାର ପୃଷ୍ଠଭୂମିକୁ ଆଜିର ପ୍ରେସ୍ କନଫରେନ୍ସ ଯେଉଁ ବିଷୟ ଗୁଡ଼ିକ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, ଯେଉଁ ଗୁଡ଼ିକ ଆଲୋଚନା କରିବା ପାଇଁ ଚାହୁଁଛି, ତାର କିଛି ପୃଷ୍ଠଭୂମି ମୁଁ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି। ବିଶ୍ୱରେ ଏକ ମାନ୍ଦା ବ୍ୟବସ୍ଥା ମାନ୍ଦା ଅବସ୍ଥା ଚାଲିଛି। ଆମେରିକା ଆଉ ଚାଇନାର ଦ୍ୱିପାକ୍ଷିକ ବ୍ୟବସାୟିକ ଅସହମତି, ଟ୍ରେଡ୍ ୱାର୍, ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ନିଷ୍ପତ୍ତି ଅଏଲ୍ ପ୍ରଡକ୍ସନକୁ ଉତ୍ପାଦନ କମ୍ କରିବା, ଏବେ ଏବେ ଷ୍ଟେଟ୍ ଅଫ୍ ହର୍ମୁଜ୍ରେ ଗଲ୍ଫ କଣ୍ଟ୍ରି ଗୁଡ଼ିକର ତେଲ, ଯାହାର ଯେଉଁ ଯେଉଁ ତେଲ ଆମେ ବିଶ୍ୱ ବଜାରକୁ ଅଧିକା ମାତ୍ରାରେ ଯାଇଥାଏ, ଯେଉଁ ଅଞ୍ଚଳ ଦେଇକି ଯାଏ, ପର୍ସିଆନ୍ ଗଲ୍ଫର ଯେଉଁ ପର୍ଟିକୁଲାର ଗୋଟେ ଜାଗା ଷ୍ଟେଟ୍ ଅଫ୍ ହର୍ମୁଜ୍, ସେହି ଅଞ୍ଚଳରେ ସାଉଦି ଆରବର ଗୋଟିଏ ତେଲ ଇନଷ୍ଟଲେସନ୍ ଉପରେ ଗତ ସପ୍ତାହରେ ବହୁତ ବଡ଼ ଆକ୍ରମଣ ହେବାର ପରବର୍ତ୍ତୀ ପରିସ୍ଥିତି, ୟାକୁ ସବୁ ମିଶାଇଲେ ବିଶ୍ୱରେ ଏକ ମାନ୍ଦା ଅବସ୍ଥା କିଛି ମାସ ହେଲା ଦେଖାଦେଇଛି। ଭାରତ ବି ତା ଭିତରେ ପ୍ରଭାବିତ ହୋଇଛି। ଦୁଇ ଚାରିଟି ବିଷୟ ଭାରତରେ ନିବେଶକମାନଙ୍କ ଭିତରେ ବହୁତ ଆନ୍ଦୋଳିତ କରିଥିଲା କଥାକୁ, ଦେଶରେ ଏ ପ୍ରକାର ଏକ ଆର୍ଥିକ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅର୍ଥ ବିଭାଗ ତରଫରୁ ଏ ଭିତରେ ନେଇଛନ୍ତି। ସେଗୁଡ଼ିକ ଗୋଟିଏ ନିଷ୍ପତ୍ତି ନୁହେଁ, ଚାରି ପାଞ୍ଚଟି ବଡ଼ ବଡ଼ ନିଷ୍ପତ୍ତି ଯାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଭାରତୀୟ ଅର୍ଥନୀତି, ଭାରତୀୟ ନିବେଶ ଉପରେ, ଭାରତୀୟ ବ୍ୟବସାୟ ଉପରେ ପଡ଼ିବ, ତାର ସୁଫଳ ବି ଦେଖାଦେବା ଆରମ୍ଭ କରିଛି। ଯଦି ଗୋଟେ ବିଶେଷ ଘଟଣା ମୁଁ ଉଲ୍ଲେଖ କରିବି, ଭାରତକୁ 5 ଟ୍ରିଲିୟନ୍ ଇକୋନୋମି କରିବାର ଯେଉଁ ଲକ୍ଷ୍ୟ ଆମ ସମସ୍ତଙ୍କର ଅଛି, ଗୋଟିଏ ଆହ୍ୱାନ ଥିଲା ନିବେଶ ହେଉନାହିଁ, କାମ ନୂଆ କାମ ଜବ୍ର ସୁଯୋଗ ସୃଷ୍ଟି ଉପରେ ଗୋଟିଏ ଆହ୍ୱାନ ଆସିଛି। ଭାରତବର୍ଷରେ କର୍ପୋରେଟ୍ ଟ୍ୟାକ୍ସ, ବ୍ୟବସାୟୀ ସଂଗଠନ ଉପରେ ଟ୍ୟାକ୍ସ 30% ଥିଲା, ତା ଉପରେ ସେସ୍ ସରଚାର୍ଜ ମିଶେଇକି ଇଫେକ୍ଟିଭଲି ପାଖାପାଖି 35% ଟ୍ୟାକ୍ସ ହୋଇଯାଉଥିଲା, 34.9% ଟ୍ୟାକ୍ସ ହେଉଥିଲା। ଏକ ବହୁତ ସୁଦୂର ପ୍ରସାରୀ ନିଷ୍ପତ୍ତି ସରକାର ନେଲେ 30%କୁ 22% ପର୍ଯ୍ୟନ୍ତ କମ୍ କରିବା ପାଇଁ, ତାର ଇଫେକ୍ଟିଭ ଡେଲିଭରି 25.17 ପର୍ଯ୍ୟନ୍ତ ହେବ ସରଚାର୍ଜ ଆଉ ସେସ୍କୁ ମିଶାଇଲେ। ମାନେ ଏକ ପ୍ରକାର ମୋଟାମୋଟି ଭାଷାରେ ବୁଝିବା ବେଳେ 35%ର ଟ୍ୟାକ୍ସ 25% ଟ୍ୟାକ୍ସ ରିଡକ୍ସନ ହେଲା, 10% ଟ୍ୟାକ୍ସ ରିଡକ୍ସନ ଏକ୍ଜିଷ୍ଟିଂ ବିଜନେସ୍ ଅର୍ଗାନାଇଜେସନ ଗୁଡ଼ିକୁ ମିଳିବା ପାଇଁ ଯାଉଛି, 10% ରିଡକ୍ସନ। ବିଶ୍ୱର କୌଣସି ଅର୍ଥନୀତି ଏ ଭିତରେ ତାର ଇନଭେଷ୍ଟର ମାନଙ୍କୁ ଏତେ ବଡ଼ ଟ୍ୟାକ୍ସ ରିବେଟ୍ ରିଲିଫ ଦେଇନାହିଁ। ୟାକୁ ଏତିକିରେ ନ ଅଟକେଇକି ଆଉ ଗୁଡ଼ିଏ ଟ୍ୟାକ୍ସ ବ୍ୟବସ୍ଥା ଯେଉଁଗୁଡ଼ିକୁ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ୍, ଲମ୍ସମ୍, ଯେଉଁମାନେ ବହୁତ ଏକାଉଣ୍ଟିଂ କରନ୍ତିନି, ଲମ୍ସମ୍ ଗୋଟିଏ ଟ୍ୟାକ୍ସ ଭରିଥାନ୍ତି ଯାହାର ମାତ୍ରା 18.5 ଥିଲା, ତାକୁ ବି 15%କୁ କମ୍ କରାଯାଇଛି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋ ଦୃଷ୍ଟିରେ
ଅକ୍ଟୋବର ଏନି ଆମେ ସେପ୍ଟେମ୍ବର ଶେଷ ସପ୍ତାହରେ ଏକାଠି ହୋଇଛନ୍ତି। ଅକ୍ଟୋବର ଏକରୁ ଯେଉଁମାନେ ନୂଆ ବ୍ୟବସାୟ କରିବେ, ପୁରୁଣା ବ୍ୟବସାୟକୁ ମୁଁ ଆଉଥରେ ମନେ ପକାଉଛି, ପୁରୁଣା ବ୍ୟବସାୟ ଗୁଡ଼ିକୁ 35% ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। 35% ଟ୍ୟାକ୍ସ କମ୍ ହୋଇକି 25% ହୋଇଥିଲା। ନୂଆ ଯେଉଁମାନେ ବ୍ୟବସାୟ କରିବେ ସେମାନଙ୍କୁ 15% ଟ୍ୟାକ୍ସ ରିଜ୍ୟୁମ୍ ତାଙ୍କ ପାଇଁ ତିଆରି କରାଗଲା। ଏ ଯେଉଁ ତିନୋଟି ଟ୍ୟାକ୍ସ ଷ୍ଟ୍ରକ୍ଚରର ନୂଆ ଅଫର୍ ହେଲା, 35-25 ହେଲା। ଛୋଟ ବ୍ୟବସାୟୀମାନଙ୍କର ଯେଉଁ ଅଲ୍ଟରନେଟିଭ୍ ଟ୍ୟାକ୍ସ ମେକାନିଜମ୍ ଥିଲା 18.5-15% ହେଲା। ନୂଆ ବ୍ୟବସାୟୀମାନଙ୍କୁ, ନୂଆ ବ୍ୟବସାୟୀ ନୁହେଁ, ନୂଆ ବ୍ୟବସାୟକୁ, ମାନେ ପୁରୁଣା ଏଜେନ୍ସି ଯଦି ପୁଅ ନାଁରେ ନୂଆ ବ୍ୟବସାୟ ନୂଆ କି ଆରମ୍ଭ କଲା, ତାହେଲେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ୍ କରିବାର, ଆଜି କମ୍ପାନୀ ରେଜିଷ୍ଟ୍ରେସନ୍ କରିବାରେ ବହୁତ ସମୟ ଲାଗୁନି, ଦିନେ ଦୁଇ ଦିନ ଭିତରେ ନୂଆ କମ୍ପାନୀ ରେଜିଷ୍ଟ୍ରେସନ୍ ହେଉଛି। ନୂଆ କମ୍ପାନୀ ନାଁରେ ବିଜନେସ୍ କଲେ 15% ଟ୍ୟାକ୍ସ ଭାର ପଡ଼ିବ। ଏହାଦ୍ୱାରା ଭାରତ ସରକାର ବର୍ଷକୁ 1.45 ଲକ୍ଷ ମାନେ 1,45,00,000 କୋଟି ଟଙ୍କା ଟ୍ୟାକ୍ସ ରିବେଟ୍ ନିବେଶକମାନଙ୍କୁ ଦେବା ପାଇଁ ଯାଉଛି। ଏହାଦ୍ୱାରା ଏସିଆ ମହାଦେଶରେ, ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ିକରେ, ଆଜି ଦିନରେ ମୁଁ ଆଉ ଗୋଟେ କଥା କହିବି ଯେ ବିଶ୍ୱରେ ଆଜି ବ୍ୟବସାୟ କେଉଁଠି ହେଉଛି, ମାର୍କେଟ କେଉଁଠି ଅଛି? ବିଶ୍ୱରେ ମାର୍କେଟ ଚାଇନା, କୋରିଆ, ଏସିଆନ୍ କଣ୍ଟ୍ରି, ଭାରତ ତା ଭିତରେ ଆଗରେ, ଏ ଅଞ୍ଚଳ ଗୁଡ଼ିକରେ ଆଜି ମାର୍କେଟ ଅଛି। ଯେମିତି ମୁଁ ପେଟ୍ରୋଲିୟମ୍ ଆଣ୍ଡ ନେଚୁରାଲ ଗ୍ୟାସ୍ ବିଭାଗର କାମ ଦେଖୁଛି, ଏନର୍ଜି ଡିଭିଜନର ବ୍ୟବସାୟ ମୋ ପାଖରେ ହିସାବ କିତାବ ରହୁଛି। ବିଶ୍ୱରେ ଆଜି ସବୁଠୁ ଅଧିକା ଏନର୍ଜି ବ୍ୟବସାୟ କେଉଁଠି ହେଉଛି, ତ ଭାରତରେ ହେଉଛି। ଭାରତର କଞ୍ଜମ୍ପସନ୍ ବଢ଼ୁଛି, ସେ ପାଇଁ ଭାରତରେ ନିବେଶ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି। ଆହ୍ୱାନ ଥିଲା ଟ୍ୟାକ୍ସ ରିଜିମ୍, ଇଏ ଯେଉଁ ନିଷ୍ପତ୍ତି ଆଜି ହେଲା, ଇଏ ସବୁଠୁ ଏସିଆ ମହାଦେଶର ସବୁଠୁ ଲୋଏଷ୍ଟ ଟ୍ୟାକ୍ସ ରିଜିମ୍ ଭାରତରେ ଦିଆଗଲା। ଏହାଦ୍ୱାରା ଭାରତରେ ଅନ୍ତର୍ଗତ ବ୍ୟବସାୟୀମାନଙ୍କର ନିବେଶ, ଡୋମେଷ୍ଟିକ୍ ଇନ୍ଭେଷ୍ଟମେଣ୍ଟ, ଫରେନ୍ ଇନ୍ଭେଷ୍ଟମେଣ୍ଟ, ଇଏ ଉଭୟ ଭାରତରେ ଆଶାତୀତ ଭାବେ ବଢ଼ିବ। ତାର ଲକ୍ଷଣ ଗୋଟିଏ ଦିନକୁ ଯଦି ମୁଁ ଆପଣଙ୍କୁ ଉଦାହରଣ ଦିଏ, ଯେଉଁଦିନ 3 ଦିନ ତଳେ ଗୋଆରେ ଆଦରଣୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହାଶୟା ଏହାକୁ ଘୋଷଣା କରିବା ମାତ୍ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଇତିହାସର ସବୁଠୁ ବଡ଼ ଜମ୍ପ, ପାଖାପାଖି 1924 ପଏଣ୍ଟ ହାଇକ୍, 36,093 ପଏଣ୍ଟରୁ 38,017 ପଏଣ୍ଟ, ମାନେ 1924 ପଏଣ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଇତିହାସରେ ଏତେ ବଡ଼ କେବେ ଜମ୍ପ ହୋଇନଥିଲା, ତାର ଲକ୍ଷଣ ଦେଖାଦେବା ଆରମ୍ଭ କଲାଣି। ଆଉ ଗୋଟେ ସରକାର ନିଷ୍ପତ୍ତି ନେଲେ, ଆପଣମାନେ ବହୁତ ଚର୍ଚ୍ଚାରେ ଶୁଣିଥିବେ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR ଫଣ୍ଡ, ମାନେ ବିକାଶ, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ସ୍କଲାରସିପ୍, ଏଇଭଳିଆ କାମରେ ଆଗ ଟଙ୍କା ଖର୍ଚ୍ଚ କରୁଥିବାକୁ କମ୍ପାନୀ ଗୁଡ଼ିକୁ ଦିଗ୍ଦର୍ଶନ ଦିଆଯାଉଥିଲା, CSR ଫଣ୍ଡ ତାକୁ କୁହାଯାଉଥିଲା। ସରକାର ଗୋଟିଏ ବହୁତ ଐତିହାସିକ ନିର୍ଣ୍ଣୟ ନେଲେ ଯେ ନୂଆ ଉଦ୍ୟମୀକୁ, ଷ୍ଟାର୍ଟଅପ୍ ଦୁନିଆକୁ, ଯେଉଁ ଇନକ୍ୟୁବେସନ୍ ସେଣ୍ଟର, ଇନକ୍ୟୁବେଟର, ଗୋଟେ ନୂଆ ପରିକଳ୍ପନା, ନ୍ୟୁ ବିଜନେସ୍ ମଡ଼େଲ ତିଆରି ହେବା ଆରମ୍ଭ ହୋଇଛି। ମାନେ ଗୋଟେ ନୂଆ ବ୍ୟକ୍ତି ନିଜେ ଅଫିସ କରିପାରିବନି, ଲାବୋରେଟୋରୀ ତିଆରି କରିପାରିବନି, ମାର୍କେଟିଂ ପଏଣ୍ଟ ତିଆରି କରିପାରିବନି, ଏହା ପାଇଁ କମନ୍ ନେଟୱାର୍କ, କମନ୍ ପ୍ଲାଟଫର୍ମ ସବୁ ତିଆରି ଆରମ୍ଭ କରାଯାଇଛି, ତାକୁ ଇନକ୍ୟୁବେସନ୍ ସେଣ୍ଟର କୁହାଯାଉଛି। ଏ ଇନକ୍ୟୁବେସନ୍ ସେଣ୍ଟରରେ ଟଙ୍କା ଖର୍ଚ୍ଚ ଏବେ CSR କରାଯାଇପାରିବ। ଏହାଦ୍ୱାରା ବଡ଼ ବଡ଼ ଉଦ୍ୟୋଗ ତାଙ୍କର ଆବଶ୍ୟକତାକୁ ପୁରା କରିବା ପାଇଁ ବହୁତ ବଡ଼ ଇନକ୍ୟୁବେସନ୍ ସେଣ୍ଟର ଇନଭେଷ୍ଟମେଣ୍ଟ କରିବେ। ଏହାଦ୍ୱାରା
ନୂଆ ଉଦ୍ୟମୀ ନ୍ୟୁ ଏଣ୍ଟରପ୍ରିନିୟର ଯେ ନିଜେ ଏଗୁଡ଼ିକ ନିଜ ପୁଞ୍ଜିରେ ଖର୍ଚ୍ଚ କରିକି ତିଆରି କରିବା ସମ୍ଭବ ହେଉନଥିଲା କିମ୍ବା ଇନକ୍ୟୁବେସନ୍ ସେଣ୍ଟର କିଛି କିଛି ବଡ଼ ବଡ଼ ସହରରେ ରହୁଥିଲା ପ୍ରମୁଖ ଜାଗାରେ ରହୁଥିଲା ତାଠୁ ଆଗକୁ ଯାଇକି ଇନକ୍ୟୁବେସନ୍ ସେଣ୍ଟରରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ହେଉଥିବା କାରଣରୁ ଉଦ୍ୟମୀମାନଙ୍କର ସଂଖ୍ୟା ବଢ଼ିବା ପାଇଁ ଯାଉଛି। ଆଉ ଗୋଟିଏ ନିଷ୍ପତ୍ତି ଯାହାକୁ କି ମୁଁ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହିଁବି, ହାଉସିଂ ସେକ୍ଟରରେ 20,000 କୋଟି ଟଙ୍କା ଘର କିଣିବା ପାଇଁ ବ୍ୟାଙ୍କମାନେ ଲୋୟର କ୍ଲାସ୍, ମିଡ଼ିଲ କ୍ଲାସ୍, ଅପର ମିଡ଼ିଲ କ୍ଲାସ୍କୁ ଲୋନ୍ ଦେବାର ସରକାର 20,000 ଟଙ୍କା ହାଉସିଂ ସେକ୍ଟରରେ ଲୋନ୍ ଉପଲବ୍ଧ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ବ୍ୟାଙ୍କ ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି। 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ବ୍ୟାଙ୍କ ଗୁଡ଼ିକର ନିଜସ୍ୱ ସମସ୍ୟା ଭିତରେ ଦେଖାଦେଇଛି, ବ୍ୟାଙ୍କ ଗୁଡ଼ିକର ବାଲାନ୍ସ ସିଟ୍, ବ୍ୟାଙ୍କ ଗୁଡ଼ିକର ଲେଣ୍ଡିଂ କ୍ୟାପାସିଟି, ତାଙ୍କର ବାଲାନ୍ସ ସିଟ୍ର ଲୋନ୍ ଆଉ ବ୍ୟାଡ୍ ଲୋନ୍ ୟାର ରେସିଓରେ ଇମ୍ବାଲାନ୍ସ ହେଇଥିବା କାରଣରୁ ଲେଣ୍ଡିଂ କ୍ୟାପାସିଟି ତାଙ୍କର କମିଛି, ତାକୁ ସାମ୍ନା କରିବା ପାଇଁ ଗୁଡ଼ିଏ ବ୍ୟାଙ୍କକୁ ଏକତ୍ରୀକରଣ କରିକି 4ଟି ବଡ଼ ବ୍ୟାଙ୍କ ନିର୍ମାଣ କରିବାର ଏକ ସାହସିକ ପଦକ୍ଷେପ କେନ୍ଦ୍ର ସରକାର ଏ ଭିତରେ ନେଇଛନ୍ତି। ତାଦ୍ୱାରା ଦେଶରେ ଛୋଟ ବ୍ୟବସାୟୀର ଲେଣ୍ଡିଂ, ବଡ଼ ବଡ଼ କମ୍ପାନୀମାନେ ଫରେନ୍ ଲୋନ୍, ଫରେନ୍ ଇକ୍ୱିଟି ଫଣ୍ଡ, ଭେଞ୍ଚର କ୍ୟାପିଟାଲିଷ୍ଟରୁ ଲୋନ୍ ନେଇ ଆସିପାରିବେ। ରିଟେଲ ଠୁ ଆରମ୍ଭ କରିକି ଛୋଟ ପାନ ଦୋକାନ, ଚା ଦୋକାନ ଠୁ ଆରମ୍ଭ କରିକି ମିଡ୍ ସାଇଜ କମ୍ପାନୀମାନେ ଏମାନେ ଭାରତୀୟ ବ୍ୟାଙ୍କ ଗୁଡ଼ିକ ଉପରେ ନିର୍ଭର କରୁଛନ୍ତି। ଆଜି ଦିନରେ ଭାରତୀୟ ବ୍ୟାଙ୍କ ଗୁଡ଼ିକ ବିଗତ ଦିନରେ ଯେଉଁଭଳିଆ ବ୍ୟାଙ୍କିଂ ସିଷ୍ଟମକୁ ମିସ୍ୟୁଟିଲାଇଜ କରାଯାଇଥିଲା, ଯାହାର ଫଳ ବିଜୟ ମାଲ୍ୟା, ନୀରବ ମୋଦି ଏ ପ୍ରକାର ଉଦାହରଣ ସବୁ ଧ୍ୟାନ ଆସିଲା, କିମ୍ବା ଏ ଯେଉଁ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ, ସଦାବେଳେ ମୁଁ କହେ ଯେ ଦୁଇ ଭୂଷଣ ଭାଇ ଓଡ଼ିଶାରେ କମ୍ ସେ କମ୍ ଏ 2 ଜଣ 50,000 କୋଟିରୁ ଅଧିକା ଟଙ୍କା ଭାରତୀୟ ସାମାନ୍ୟ ଲୋକଙ୍କର ପଇସାକୁ ଏପଟ ସେପଟ କରିଥିବାରୁ ଏ 2 ଜଣ ହିଁ ଦାୟୀ। ଏଭଳିଆ ଯେଉଁ ଅନେକ କମ୍ପାନୀମାନଙ୍କର କୁପରିଣାମ ବ୍ୟାଙ୍କିଂ ସେକ୍ଟର ଉପରେ ପଡ଼ିଲା, ୟାର କ୍ଷତି ଛୋଟ ଲୋନି ଉପରେ ପଡ଼ୁଥିଲା। ଇଏ ଯେଉଁ ବ୍ୟାଙ୍କ ଆମଲଗମେସନ କାମ ନିଷ୍ପତ୍ତି ଭାରତ ସରକାର କଲେ, ଏହାଦ୍ୱାରା ବିଶେଷ କରିକି ନୂଆ ଲୋନି, ଛୋଟ ଲୋନି ଏହିମାନଙ୍କର ଲାଭ ହେବା ପାଇଁ ଯାଉଛି। ନୂଆ ଉଦ୍ୟମୀ ନିଜ ଗୋଡ଼ରେ ଠିଆ ହେବାର ଐତିହାସିକ ମୌକା ତାକୁ ମିଳିବା ପାଇଁ ଯାଉଛି। ଏ ଭିତରେ ଗତ 3 ଦିନ ତଳେ ଗୋଆର ଲାଟେଷ୍ଟ ଜିଏସ୍ଟି କାଉନସିଲ ମିଟିଂରେ 2-3ଟି ଟ୍ୟାକ୍ସ ରିଡକ୍ସନର ନିଷ୍ପତ୍ତି କରାଯାଇଛି। ତାର ଗୋଟେ 2ଟି ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ତାର ପରିଣାମ କ'ଣ ହେବା ପାଇଁ ଯାଉଛି। ଓଡ଼ିଶା ଭଳିଆ ରାଜ୍ୟରେ ଯେତିକି ମୁଁ ନିଷ୍ପତ୍ତି ଆପଣଙ୍କୁ ବତେଇଲି, ଲୋ କର୍ପୋରେଟ୍ ଟ୍ୟାକ୍ସ, ମୋର ଲୋନ୍ ଟୁ ହାଉସିଂ ସେକ୍ଟର, ବ୍ୟାଙ୍କ ମର୍ଜର, କିମ୍ବା ଏବେ ଯେଉଁ GST ରିଲିଫ ମିଳିବା ପାଇଁ ଯାଉଛି, ତାର ଓଡ଼ିଶାକୁ କ'ଣ ଲାଭ ମିଳିବା ପାଇଁ ଯାଉଛି। ହୋଟେଲ ଉପରେ ଯେଉଁ GST ଥିଲା 18%, ହୋଟେଲ ଇଣ୍ଡଷ୍ଟ୍ରି ଉପରେ ଯେଉଁ 18% GST ଥିଲା ତାକୁ କମ୍ କରିକି 12% କରାଗଲା। ସିଧା ସିଧା ଏହାର ଟୁରିଜିମ ଉପରେ ଇମ୍ପାକ୍ଟ ପଡ଼ିବ। ଅକ୍ଟୋବର ମାସ ଆମ ପୁରୀର ଫନି ବାତ୍ୟା ପରେ ଆମେ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି କେଉଁଭଳି ଆଉ ଥରେ ରିଭାଇଭ୍ ହଉ ତାର ବହୁତ ପ୍ରକାର ଉପାୟ ଆମେ ଆଲୋଚନା କରୁଥିଲୁ। ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ବନ୍ଧୁମାନେ ବି ସଜେସନ୍ ବି ଆଗରୁ ମଧ୍ୟରେ ଦେଇଥିଲେ, କେବଳ ପୁରୀର ବନ୍ଧୁମାନେ, ଏଣ୍ଟାୟର ହୋଟେଲ ଇଣ୍ଡଷ୍ଟ୍ରି ଦେଶର ଗୋଟିଏ କଥା କହୁଥିଲା ଯେ ଆମର GST ଟ୍ୟାକ୍ସ ସ୍ଲାବ ଆମକୁ ଟିକେ କମ୍ କର। ସରକାର ତାଙ୍କ କଥାକୁ ସ୍ୱୀକାର କରିକି ଟୁରିଜିମ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ରିଲିଫ ଦେଇଛନ୍ତି, ଏହାକୁ 28% କରାଯାଇଛି। ଆଣ୍ଡ 7,000ରୁ 500 ଟଙ୍କା ମଧ୍ୟ ଲାଗୁଥିବା GST 18-12% କରାଯାଇଛି। ସେଠି 7,000ରୁ 500 ଟଙ୍କା ଉର୍ଦ୍ଧ୍ୱରେ ଥିବା ହୋଟେଲ ରୁମ୍କୁ, ମାନେ ହାଇ ମେଫେୟାର 28-18 ହେଲା, ପୁରୀ ହୋଟେଲ 18-12 ହେଲା, ଏଇଟା ତାର ସିଧା ସିଧା ହିସାବରେ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥର GST କାଉନସିଲରେ ନିଆଯାଇଛି।
କୃଷି ଉତ୍ପାଦନ ଉତ୍ପାଦନ ଜିନିଷ ଯଥା ଡାଲି, ଚାଉଳ, ଚା, କଫି, ପନିପରିବା ଆଦି ଯେଉଁ ଜିନିଷ ଗୁଡ଼ିକ ପଣ୍ୟାଗାରରେ ରହୁଛି, ମାନେ ୱେୟାର ହାଉସରେ ରହୁଛି, ଧୀରେ ଧୀରେ ବ୍ୟବସାୟୀର କୃଷି କୃଷିଜୀବୀର ବଡ଼ ସମସ୍ୟା କ'ଣ, ଏ ଉତ୍ପାଦିତ ଜିନିଷକୁ ରଖିବ କେଉଁଠି, ଭାଲ୍ୟୁ ଆଡ଼ିସନ୍ କରିନେଲା ପରେ ରଖିବ କେଉଁଠି। ୱେୟାର ହାଉସିଂ ଭାରତରେ ଏବେ ବି ଗୋଟେ ବହୁତ ବଡ଼ ଉଦ୍ୟୋଗ ନୁହେଁ, ବିଶେଷ କରିକି କୋଲ୍ଡ ଚେନ୍, କୋଲ୍ଡ ଷ୍ଟୋରେଜ, ଫୁଡ଼ ଗ୍ରେନ୍ର ୱେୟାର ହାଉସ ସ୍ପେଶାଲ କାଟେଗୋରୀ, ଏଗୁଡ଼ିକ ବ୍ୟବସାୟ ନୁହେଁ। ଏଗୁଡ଼ିକୁ ଧୀରେ ଧୀରେ GST ରିଜିମ୍ରୁ ବାହାରକୁ ନେବା ପର୍ଯ୍ୟାୟକ୍ରମେ, ଏବେ GST ଅଛି ରହିବ ବି, କିନ୍ତୁ ପର୍ଯ୍ୟାୟକ୍ରମେ ୟାକୁ GST ବାହାରକୁ ନେଇକି ଜିରୋ ଟ୍ୟାକ୍ସ, ବ୍ୟବସାୟ ଧୀରେ ଧୀରେ ବଢ଼ିଲେ ଜିରୋ ଟ୍ୟାକ୍ସ ଆଡ଼କୁ ନେଇକି ଯିବା, ଏ କଥାକୁ ବି ନିଷ୍ପତ୍ତି କରାଯାଇଛି। ଇଲେକ୍ଟ୍ରିକ୍ ଭେହିକିଲରେ ଭାରତ ଗୋଟିଏ ବୈଷୟିକ ଲିଡରସିପ୍ ସ୍ଥାନ ନେବା ପାଇଁ ଚାହୁଁଛି, ତେଣୁ ନିଜ ମାର୍କେଟରେ ଇଲେକ୍ଟ୍ରିକ୍ ଭେହିକିଲ ଉପରେ ଲୋ GST ରେଟ୍ 12-5% କରିବା, ଚାର୍ଜିଂ ଷ୍ଟେସନ ଗୁଡ଼ିକ ବନେଇବାରେ 18-5% କରିବା, ଏଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 1.5 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା, 1.5 କୋଟି ଟଙ୍କାରୁ କମ୍ ବେପାର କରୁଥିବା ଖୁଚୁରା ବେପାରୀମାନଙ୍କୁ ପେନ୍ସନ୍ ଯୋଜନାରେ, ପେନ୍ସନ୍ ଯୋଜନାରେ ତାଙ୍କର ସୋସିଆଲ ସିକ୍ୟୁରିଟି ଯେଉଁଭଳିଆ ଅନ୍ୟ ବନ୍ଧୁମାନଙ୍କୁ ମିଳୁଛି, ସୋସିଆଲ ସିକ୍ୟୁରିଟି ଯୋଜନାରେ ବାନ୍ଧିବାର ତାଙ୍କର ଗୋଟିଏ ମହତ୍ୱକାଂକ୍ଷୀ ଯୋଜନା ବି କରାଯାଇଛି। ଆଗ କର୍ମଚାରୀମାନଙ୍କର ପେନ୍ସନ୍ ଥିଲା, କିଷାନ ଯୋଜନା ନାଁରେ କୃଷକମାନଙ୍କର ପେନ୍ସନ୍ ହେଲା, ଛୋଟ ବ୍ୟବସାୟୀ ପାଇଁ ପେନ୍ସନ୍ ନଥିଲା। 1.5 କୋଟିରୁ କମ୍ ବ୍ୟବସାୟ କରୁଥିବା ଛୋଟ ବ୍ୟବସାୟୀ, ଏଣେ ପାନ ଦୋକାନୀ, ଠେଲାବାଲା, ଛୋଟ ଡିପାର୍ଟମେଣ୍ଟାଲ ଷ୍ଟୋର ଚଲାଉଥିବା, ଜଳଖିଆ ଦୋକାନୀ, ଲୁଗା ଦୋକାନୀ, ଗଦି ପନିପରିବା ଗଦି ଚଲାଉଥିବା ଲୋକ, ୟାର ପେନ୍ସନ୍ ଯୋଜନା କି ସରକାରରୁ ନଥିଲା, ୟା ପାଇଁ ପେନ୍ସନ୍ ଯୋଜନା ସରକାର ବ୍ୟବସ୍ଥା ଆରମ୍ଭ କଲେ। ଏଭଳିଆ ଭାବେ ଆଗାମୀ 5 ବର୍ଷରେ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକି ଭାରତକୁ $5 ଟ୍ରିଲିୟନ୍ ଅର୍ଥନୀତି ବନେଇବା, ବିଶେଷ କରିକି ଯେଉଁ ଅର୍ଥନୀତିରେ ଗତ ଏସବୁ ଜିନିଷ ଗୋଟିଏ ସୁଚିନ୍ତିତ ଅର୍ଥନୈତିକ ଯୋଜନାର ଫଳ। ଆପଣ ଯଦି ମୁଁ କେବଳ ମନେ ପକାଇବି, 15 ଅଗଷ୍ଟ ଆଜି ଆମେ ମୁଁ ଆପଣଙ୍କ ସାଙ୍ଗରେ ଓଡ଼ିଶାରେ 22 ସେପ୍ଟେମ୍ବରରେ ଆଲୋଚନା କରୁଛୁ, 15 ଅଗଷ୍ଟର ଗୋଟିଏ ଘଟଣାକୁ ମୁଁ ମନେ ପକାଇବା ପାଇଁ ଚାହୁଁଛି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ୱେଲ୍ଥ କ୍ରିଏଟର ମାନଙ୍କୁ ଏ ସରକାର ମହତ୍ତ୍ୱ ଦେବ, ମହତ୍ତ୍ୱ ଦେବାର ଅର୍ଥ ତାଙ୍କ ବ୍ୟବସାୟ ବଢ଼ାଇବା, ତାଙ୍କୁ ସାମାଜିକ ସୁରକ୍ଷାରେ ଯୋଡ଼ିବା, ତାଙ୍କ ବ୍ୟବସାୟକୁ ସରକାରୀ ସହାୟତା ଯେତେ ଅଧିକା ଦିଆଯାଇପାରିବ ଦିଆଯିବା, ଏସବୁ ଗୁଡ଼ିକ ଆଜି ଏଇ ନିଷ୍ପତ୍ତି ଗୁଡ଼ିକ କାରଣରୁ ଆଜି ମୋର ପୁରା ବିଶ୍ୱାସ ସମାଜର ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଘଟକ ୟାକୁ ସଠିକ୍ ସଙ୍କେତ ଭାବେ ନେଇଛନ୍ତି, ତାର ଫଳ ବଜାରର ସେଣ୍ଟିମେଣ୍ଟ ଉପରେ ରିଫ୍ଲେକ୍ଟ ହେବା ବି, ମାର୍କେଟ ସେଣ୍ଟିମେଣ୍ଟ ଉପରେ ବି ରିଫ୍ଲେକ୍ଟ ହେବା ଆରମ୍ଭ କଲାଣି। ଏତେ ବଡ଼ ଟ୍ୟାକ୍ସ ରିଲିଫ ଅତୀତରେ ଭାରତ ସରକାର କେବେ ଭାରତବର୍ଷରେ ନିଜସ୍ୱ ବ୍ୟବସାୟ ବଢ଼ୁ, ନିବେଶ ବଢ଼ୁ, ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହଉ, ମେକ୍ ଇନ୍ ଇଣ୍ଡିଆ ସାକାର ହଉ, ଏ ପ୍ରକାର କେବେ ଅତୀତରେ ଇନିସିଏଟିଭ ନିଆଯାଇନଥିଲା। ଯଦିଓ ଆଜିର ଅର୍ଥନୈତିକ ମାନ୍ଦା ଅବସ୍ଥା ବୈଷୟିକ କାରଣରୁ ହେଇଛି, ତାପରେ ବି ଭାରତ ସରକାର ତାର ବ୍ୟବସାୟକୁ ଫୋର୍ଟିଫାଏ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ଏ ନିଷ୍ପତ୍ତି ଗୁଡ଼ିକ ନେଇଛି। ମୁଁ ଆପଣଙ୍କ ମାଧ୍ୟମରେ ସହଯୋଗ କାମନା କରୁଛି ଯେ ସମାଜରେ ଏ ବିଷୟ ଉପରେ ଆହୁରି ତଳକୁ କଥା ଯାଉ, ନିବେଶକମାନଙ୍କୁ ଏ ବିଷୟ ଅବଗତ ହୁଅନ୍ତୁ, ସେମାନେ ବିଶେଷ କରିକି ଅଧିକା ଲୋନ୍ ବ୍ୟାଙ୍କରୁ ମିଳିବ, ସହଜରେ ମିଳିବ, କମ୍ ଟ୍ୟାକ୍ସରେ ବ୍ୟବସାୟ ହେବ, ନୂଆ ଟ୍ୟାକ୍ସରେ କମ୍ ନୂଆ ବ୍ୟବସାୟରେ କମ୍ ଟ୍ୟାକ୍ସ ଲାଗିବ, ଏ କଥାଗୁଡ଼ିକୁ ଆପଣମାନଙ୍କର ସହଯୋଗ ଆମେ ଅପେକ୍ଷା କରୁଛୁ। ସେ ପାଇଁ ଆମେ ସରକାର ତରଫରୁ, ମୁଁ ଆଉ ଦଳ ତରଫରୁ, ଆମେ ଉଭୟ ଆମେ ଆପଣଙ୍କୁ ନିବେଦନ କରୁଛୁ ଏ କଥାଗୁଡ଼ିକୁ ଆହୁରି ତଳକୁ ପହଞ୍ଚାଇବା ପାଇଁ, ବିଶେଷ କରିକି ନୂଆ ପିଢ଼ିର ବ୍ୟବସାୟୀମାନଙ୍କ ପାଖରେ, ଯୁବବର୍ଗ ପାଖରେ ପହଞ୍ଚାଇଲେ ସେମାନେ ଦେଶର ୱେଲ୍ଥ କ୍ରିଏସନ୍ରେ ସେମାନେ ବି ଭାଗିଦାର ହେବେ, ଆଉ ଆମ ଦେଶରେ ରୋଜଗାର ବଢ଼ିବ, ଅର୍ଥନୀତି ମଜବୁତ ହେବ।